ସିଏ କଣ ଡାକନ୍ତି? ସେଇଟା କହନ୍ତି ବିଲେଇ। ଲାଇନ କେତେ ମାରିଥିଲେ ସେଇ ସମୟରେ? ଲାଇନ ମୁଁ ସେମିତି ଦେଖିନି। ଡାଇରେକ୍ଟ କେସ କେତେବେଳେ କିଏ ଗୋଟେ ସାହସ କରିକି ଆସି କହିନାହାନ୍ତି? ନା ନା। ତମେ ଝିଅ ଯଦି କଟିଗଲେ ସେ ଘର ପାଖରେ ହିଁ କଲେଜ ତାପା କଣ ବାସିଗଲା ଜି? ଭାଇ ପରେ ବି ତମେ ଦି ବୋଉଣୀ। ଆଜ୍ଞା। ତାଙ୍କ ବାପା ମାଙ୍କ ଫଟୋ ଆଣିକି ନଗେଇବ ଏଠି? ଘରେ କୁକୁର ରଖିଛନ୍ତି ନା? କାହିଁକି ଘରେ ଦୁଇଟା କୁକୁର ଅଛନ୍ତି, ଆଉ ରଖି ସମ୍ଭାଳିବ? ଆଉ ରଖି ସମ୍ଭାଳିବନି। ଭାଉଜ ଆଜି ସତ କହିବେ ଏଇ ଶନିବାର ସକାଳ 10:30 କେବଳ ତରଙ୍ଗ ମ୍ୟୁଜିକ୍ ଓ ତରଙ୍ଗ ପ୍ଲସ୍ ରେ।